I never see the lights out. They get me overdrive. Fancy on a fast car. This is how you make me feel. Don't stress me now. I got the other dose. I'm feeling it in my bones. And if you say that I'm lying to you. जय जगन्नाथ दर्शक बंधु मु प्रशांत ओडिशा फर्निचर बाजार यूट्यूब चैनल को आपको स्वागत करुँ। आम आज गोटे नुआ टॉपिक उपर कथा जे आम आज टे साइड विजिट करके देखा साइड रे आमर जो कम होली बर्तमान से कस्टमर चौकाठ वार्क हो चौकाठ वार्कटा केमी हो किए कौ प्रकार प्रोसेस कले परफेक्ट कम हुए चौकाटा परफेक्ट देखा जाए से आम देखा देखी सारापर आम साइड विजिट कर साइड रे कथा चलो जा तो आप मैंने सब्सक्राइब लाइक शेयर और कमेंट करने को जमार भूलिए आम आसी पहुँचले साइड रे बाबू माने काम कर एक्चुअली ये सब चौकाट बर्तमान तैयारी होची पूर्णचंद्र बाबू खिल कर खिल करी चौकाटे जो खिल लगे से खिलटा देखो केमी तैयारी होची देखो खिलटा एक्चुअली राउंड करदेले आम जो होलटा भी ड्रिलटा आम जो ड्रिल होल मरा से होलटा भी राउंड हो तो जब आम खिलटा को भी राउंड कर दे तो सेटा कौन हुए ना से राउंड रे पूरा सीधा एपटू सेपटू बिना काइट रे पळेबो तेणुक स्क्वेयर रखिले कौन हुए टिके चारि कोण जो स्क्वेयर रहा तो से कॉर्नर हिसाब से कॉर्नरटा जाम रे काटी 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 जाए से लगी खिलटा स्क्वेयर करा हुए खिलटा स्क्वेयर कले ही परफेक्ट चौकाटा जो जॉइंटा भिड़िकी भल ठीक रह आसन देखिए आम बर्तमान जो चौकाठ सब फिनिशिंग हो देखो यहाँ आम चौकाठ हूँ 7 फुट रे फास्ट फिनिशिंग कराला एक्चुअली चौकाटर प्रथम स्टार्टिंग काम हो रंधा मरा हुए जो रंधा मरा हुए से कौन करा हुए ना आम चौकाटा को यही हिसाब से गोटे खतकोस टाइप गोटे यंत्र अच्छे कषा जाए कषिकी रंधाटा मारे कौन हम आम पचर जो जॉइंट करवा ऊपर जो जॉइंटा रोचे उपरटा जो जॉइंट रोचे यहाँ उपरटा कौन हुए कि ठीक रे सेम पड़ जाए माने या समान को ता समान दीटा सेम रही सेम रही कौन है पछर रंधा मारे पड़े बाकी जो रोटरटा मरा हम से परफेक्ट फिनिशिंग देखा जाए तो लोक मैंने कौन करती से करती रफ रंधा मार दिखती रंधा मारदे सालबिंद करदे सालबिंद कर खंडीदे खंडीदेला कौन करना नाई पछरे पुणी रंधा मारी पुणी आउे कले तो सेमती कौन हुए ना जो सरफेसटा आप देखते सरफेस गुड़ा माने राउंड हो जाए राउंड हो जाए जो प्रोब्लेम तेणुक ये जिन को देखा जाए तो प्रथम जिन हूँ कौन आग रंधा मराला रंधा मराला झरी पट्टीटा ये पट्टीटा कटा हुए
ଗୋଟେ କଟା ହେଲା କଟା ହେଇଗଲା ପରେ ଏଇଟା ବାହାରିଲା ପରେ ଆମକୁ ଆଗ ଫିନିସିଂ ମାନେ ଗ୍ରାଇଣ୍ଡର ମରା ହେବ ଗ୍ରାଇଣ୍ଡର ମରା ହେଲା ପରେ ଫିନିସିଂ ହେଲା ପରେ ଖଞ୍ଜା ହେବ ତ ଖଞ୍ଜା ଯେତେବେଳେ ଆମେ ଦେଖିବା ଜଏଣ୍ଟ କରା ହୁଏ ଜଏଣ୍ଟର ପ୍ରୋସେସ୍ ଫାଷ୍ଟ ଏଇ ଯେଉଁ ବିଜଟା ଅଛି ଏଇ ଯେଉଁ ବିଜଟା ରହିଲା ବିଜଟା କଣା ଏଇ ଯେଉଁ ବିଜଟା ହେଲା ବର୍ତ୍ତମାନ ଦେଖୁ ସେଠି ଗୋଟେ ଅଛି କାଠଟା ସେ କାଠ ପ୍ରଥମେ ଆଣିବାକୁ ପଡ଼େ ଆଣିଲା ପରେ ଯାଇକି ଏଇ ଯେଉଁ ଥାକଟା ଅଛି ଏଠି ଯାଇକି ମିଶିବ ନହେଲେ ସେଇଟା ଏଠି ଲାଗେ ସେଇ ଜିନିଷଟା ଆପଣ ଦେଖନ୍ତୁ ତାପରେ ବର୍ତ୍ତମାନ ଏଇଟା ଖଞ୍ଜା ହେବ ଖଞ୍ଜା ହେଲା ପରେ ଆପଣ ଦେଖନ୍ତୁ କେମିତି ଖଞ୍ଜା ହେଉଛି ଆଉ ଖଞ୍ଜାର ପ୍ରୋସେସଟା ଆପଣ ଦେଖନ୍ତୁ ତାପରେ ଆମର ବର୍ତ୍ତମାନ ସେ ହୋଲ୍ଟା କରାହେବ ଏଇଟା ଚୌକାଟଟା ତାପରେ ଖଞ୍ଜା ଯିବ ଦେଖନ୍ତୁ କେମିତି ଖଞ୍ଜା ହେଉଛି ଏ ଖଞ୍ଜା ସରିଲା ପରେ ଆକ୍ଚୁଆଲି ଏଇଟା ହେଉଛି ଶାଳ କାଠ ଚୌକା ମାନେ ଆମର ଯେମିତି ଯେଉଁ ଶାଳ ସବୁ ମିଲ୍ରୁ ସାଇଜ୍ ଚିରା ହେଇକି ଆସେ ତାପରେ ଆମେ ଏଠି ମିଲ୍ରୁ ମାନେ କିଣା ହେଇକି ଆସେ ନ କଷିଲେ ମାନେ ଏଇ ମୋଟାଟା ଯଦି କଷା ଠିକ୍ରେ ନ ହେବ ତ ଏଇଟା ସରଫେସଟା ବିଲକୁଲ ଏଇଟା ଆଉ ଏଇଟା ମିଶିଲେ ଯେମିତି ଗୋଟିଏ ପୁରା ସମାନ ହେଇଯାଉଥିବ ଯଦି ଆମେ ଯେଉଁ କ'ଣ କରନ୍ତି ଏଇଟାକୁ ନ ମିଶେଇକି ଖତସ ନ ମିଳିକି ମାନେ ଆକୁ ମୋଟା ନ କଷିକି ସେମିତି ଆଉ ଖଞ୍ଜି ଦିଅନ୍ତି ଖଞ୍ଜିଦେଲେ ଯେହେତୁ ଖଞ୍ଜିଦେଲେ କ'ଣ ହୁଏ ନା ଏଇଟା ଉପରୁ ଉଠିଯାଏ ନହେଲେ ଏଇଟା ଉପରୁ ଉଠିଯାଏ ତ ସେଥିପାଇଁ ଡିଫରେନ୍ସ ହୁଏ ତ ସେଥିପାଇଁ ଏଇଟା କଷିଦେଲେ ଏବଂ ପରଫେକ୍ଟ ହେଲା ସିଧା ସମାନ ସବୁ ହେଇଗଲା ବର୍ତ୍ତମାନ ଦେଖନ୍ତୁ ଆମେ ଡ୍ରିଲ୍ ମାରିବା ଗ୍ରାମ ଉପରେ ଆଉ ଗୋଟେ ଜିନିଷ ଆପଣ କହିଛି ପ୍ରଥମରୁ ଯେଉଁ କ୍ଷୀରଟା ଆମେ ଦେଉ ଏଇଟା ଆକ୍ଚୁଆଲି ବାଉଁଶ କ୍ଷୀର କ'ଣ କାହିଁ କ'ଣ ପାଇଁ କରାହୁଏ କାଠ କ'ଣ ପାଇଁ ନ କରାହୁଏ ସେଇଟା ମୁଁ ନେକ୍ସଟ ଭିଡ଼ିଓରେ କହିବି ତ ଆପଣ ଆଉ ନେକ୍ସଟ ଭିଡ଼ିଓ ଦେଖିଲେ ଜାଣିପାରିବେ ବାଉଁଶ କ୍ଷୀର କ'ଣ ପାଇଁ କରାହୁଏ ଆଉ କାଠ କ୍ଷୀର କ'ଣ ପାଇଁ କରାହୁଏ ବାଉଁଶ କ୍ଷୀରର ଫାଇଦା କ'ଣ ଆଉ କାଠ କ୍ଷୀର କ'ଣ ପାଇଁ କରାହୁଏନି ତ ଏଠି ଆମେ କ'ଣ କରୁଛୁ ଆପଣ କହିଥିଲି ଏଇଟା ସ୍କୋୟାର ରଖିଲେ କ'ଣ ହୁଏ ବୋଲି ତ ସେଇଟା ଆପଣ ଦେଖନ୍ତୁ ଏଇଠି ବର୍ତ୍ତମାନ ହୋଲ୍ଟା ରାଉଣ୍ଡ ଅଛି ଏ ହୋଲ୍ରେ ବର୍ତ୍ତମାନ ଯଦି ରାଉଣ୍ଡ କ୍ଷୀରଟା ଆମେ ରାଉଣ୍ଡ କମ୍ପ୍ଲିଟ୍ ଯିବ ତାହେଲେ ତ ସେ କ'ଣ ନା ଗଳିଯାଏ ସେଥିପାଇଁ ଠିକ୍ ହୁଏନି ତାପରେ ଆଉ କ'ଣ କରନ୍ତି ଲୋକମାନେ ତାକୁ ଅଠା ନ ଲଗେଇକି ସେମ୍ ଡାଇରେକ୍ଟ ବାଡ଼ି ଦିଅନ୍ତି ଅଠା ଲଗେଇଲେ କ'ଣ ହେବ ନା କ୍ଷୀରଟା ପଛରେ ବାହାରିବନି ଯେତେବେଳେ ସପୋଜ ଧରନ୍ତୁ ଆପଣ ଚୌକାଟ ଲଗେଇଦେଲେ ବେଳେ କ'ଣ ହୁଏ କ୍ଷୀରଟା ଧୀରେ ଧୀରେ ଉପରକୁ ଉଠିଯାଏ ସେଥିପାଇଁ ଅଠାଟା ଦିଆ ହୁଏ ଏଇଟା ବର୍ତ୍ତମାନ ବାଡ଼େଇଲେ ସିଧା ବର୍ତ୍ତମାନ ଟାଇଟ୍ ହେଇକି ଯିବ ଦେଖନ୍ତୁ କେମିତି ଟାଇଟ୍ ହେଇଯିବ କ'ଣ କରେ ଚୌକାଟଟା ଉପରେ କେମିତି ତାଙ୍କର ମାନେ ଯେଉଁ ଗଛ ଘର ସେ କେମିତି କରିଛନ୍ତି ଦେଖିବା ଆସିଲେ ମୁଁ ବାଉଳାରେ ବାଟ ଭୁଲି ଗୋଟେ କାଠ ହେଇଛି ସେଇଥିରେ ପଡ଼ୁଛି ଆମ ଦେଶରେ କେମିତି ଖତରନାକ ଜିନିଷ କି ଆସନ୍ତୁ ଦେଖିବା ଉପରେ କ'ଣ ସବୁ କାମ ହେଇଛି ଦେଖନ୍ତୁ ଏଇଟା ପୁରା ୱାଲ୍ଟା ଆମର ପୁରା ଏଇଟା ହେଇଛି
ଯାହା ଗୋଟେ ଭଲ ପ୍ଲାନ୍ରେ କରିଛନ୍ତି। ଡାଇନିଂ ଓପନ୍ କିଚେନ୍ ହେଇଗଲା, ଏଟା ଲିଭିଂ ଏରିଆ ଗୋଟେ ଛୋଟା, ସେଇଟା ସାମ୍ନାଟା ବାଲକୋନି ହେଇଗଲା। ସେଇଟା ଏଇଟା ଗୋଟେ ଠାକୁର ଘର ଗୋଟେ କରିଛନ୍ତି। ହଁ ଠାକୁର ଘର ଅଛନ୍ତି, ଏଇଟା ଭଲ ପ୍ଲାନ୍ ଗୋଟେ କରିଛନ୍ତି। ଏଇଟା ଆଉ ଗୋଟେ ଦେଖନ୍ତୁ ଏପଟେ TBSB ପ୍ଲାନ୍ ହେଇଛି। ଏଇଟା ଗୋଟେ ମାଷ୍ଟର ବେଡରୁମ୍, ଏଇଟା ଗୋଟେ ରୁମ୍, ସେକେଣ୍ଡ ବେଡରୁମ୍, ଏଇଟା ଗୋଟେ ଥାର୍ଡ ବେଡରୁମ୍। ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଗୋଟେ କରାହେଇଛି। ବାକି ଏଇଟା ଗୋଟେ କମନ୍ ବାଥରୁମ୍ ଅଛି। ଆଉ ଭଲ ପ୍ଲାନ୍ କରିଛନ୍ତି। ଇଲେକ୍ଟ୍ରିକ୍ ୱାର୍କ ଚାଲିଛି, ଖୋଳାଖୋଳି ସବୁ କାନ୍ଥ ଫାନ୍ଥ ଚାଲିଛି ଖୋଳାଖୋଳି, ଭଲ ପ୍ଲାନ୍ କରିଛନ୍ତି। ହେଇଗଲା ଚୌକାଠଟା ବର୍ତ୍ତମାନ ଫିନିସିଂ ହେଇଗଲା। ବର୍ତ୍ତମାନ ଏ ଯେଉଁ କର୍ଣ୍ଣରରେ ଯେଉଁ ବିଟଟା ବାହାରେ, ସେ ବିଟଟା ବର୍ତ୍ତମାନ ବାହାର କରିବା। ଆମର ମିସ୍ତ୍ରୀ ଲାଗିଛନ୍ତି ରାଉଟର ଫିଟିଂରେ। ଦେଖନ୍ତୁ କେମିତି ମରା ହେଉଛି ଆମର ଚୌକଟା ଆମର ରେଡ଼ି ହେଇଗଲା। ଏ ବର୍ତ୍ତମାନ ବିଟଟା ଦେଖନ୍ତୁ କେମିତି ବାହାରିଲା, ବିଟଟା କେମିତି ବାହାରିଲା। ଏ ବର୍ତ୍ତମାନ ଚୌକଟ ଲାଗିବା ପାଇଁ ରେଡ଼ି। ଦେଖିଲେ ବର୍ତ୍ତମାନ ଆପଣ ମାନେ ଚୌକଟ କେମିତି ତିଆରି ପ୍ରୋସେସ୍ ଜାଣିଲେ। ଆଉ ଆପଣ ଯଦି ଚୌକଟ କାଠ ଚୌକଟ ଆଉ PVC ଆମର ଯେଉଁ WPC ଚୌକଟ ଭିତରେ ଡିଫରେନ୍ସ କ'ଣ ଜାଣିବାକୁ ଚାହୁଁଛନ୍ତି, ମୋର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି।